हेलो दोस्तों वेलकम बैक टू माय चैनल आज आमे पूरा ओडिया रे ब्लॉग करिया पई जाउछे जहा कि लोकमानंकर डिमांड रे हेबाक जरूरी कमेंट्स रे त केही किछि कहि नांदी बट जते बेले जे मते मो क्लोज फ्रेंड जे भी मते देखिला जो टीवी ओडिया रे ब्लॉग करो कहिले बहुत भल लागिला बहुत खुशी भी लागिला जहा मो काम को मते कॉम्प्लीमेंट करूछंती मते एनकरेज करूछंती से माने बहुत खुशी लागिला मते আজি খাস করে কি এথিপাই মু ওড়িয়ারে করিবা পাই যাউচি আমো ডিস্ট্রিক্ট র আমো ঢেঙ্কানাল ডিস্ট্রিক্ট র গোট বহুত ভাল জায়গা আছে যাহা কি মু বি আজি পর্যন্ত জানি নথিলি মু খু এবে হি জানিবা পাই পাইছি সে জায়গার না আউ তার সব বিবরণী মু আপনকু ডিসক্রিপশন রে দেই দেবি সব চালন্তু আমি ভিডিওটি কি এবে স্টার্ট করিবা ଯାହାର ନାଁ ହେଲା ଆଜି ଆମର ଡେଷ୍ଟିନେସନ୍ ଯାହାର ନାଁ ହେଲା ଯତନ ନଗର ଚାଲନ୍ତୁ ସାଙ୍ଗମାନେ ସେଇ ଜାଗାକୁ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛୁ Hold me close till I get up Time is barely on our side Storms we chase are leading us And love is all we'll ever trust Yeah, no, I don't wanna waste what's left And on we'll go Through the wastelands, through the highways Till my shadow turns to sun rays And Till I get up Time is barely on our side I don't wanna waste what's left The storms we chase are leading us
and love is all we'll ever trust. Yeah, no, I don't wanna waste what's left. And on we'll go through the wastelands, through the highways, till my shadow turns to sun rays. And ଗାଡ଼ିର ଇଞ୍ଜିନ୍ ବହୁତ ଜୋରରେ ଗରମ ହେବାରୁ କୁଲାଣ୍ଡ ଫ୍ୟାନ୍ ବହୁତ ସ୍ପିଡ଼ ହାଇ ସ୍ପିଡ଼ରେ କୁଲାଣ୍ଡ ଫ୍ୟାନ୍ ଚାଲିଛି। ଓକେ, ଗାଡ଼ିକୁ ଟିକେ ନାକୁ ଚିଲ୍ ହେବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ ଆମର ଯତ୍ନ ନଗର ଜାଗା ବହୁତ ପୁରା ଖରାପ ହେଇକି ଅଛି। ଆଉ ଏଠି କୌଣସି ଉନ୍ନତମୂଳକ କାମ ବି ନାହିଁ। ଦେଖନ୍ତୁ ଇଏ ଆମର କୋଉ ରାଜାଙ୍କର କ'ଣ, ମୁଁ ଆପଣଙ୍କୁ ଦେଖେଇବି। ଯତନ ନଗର କେହି କେହି କୁହନ୍ତି ଯାତନା ନଗର, କାହିଁକି ନା ଏ ଘରର ଏ ମହଲ ତିଆରି କରିବା ପାଇଁ ବହୁତ ଲୋକକୁ ଯାତନା ଦିଆଯାଇଥିଲା, ତେଣୁକରି ଏହାକୁ ଯାତନା ନଗର ମଧ୍ୟ କୁହାଯାଏ। ଶହେ ବଖରା ବିଶିଷ୍ଟ ଏ ଘର, ଯାହାର ଇଏ ହେଉଛି ଗୁମ୍ବତ, ସେ ଟାଇମ୍ର ଷ୍ଟିଲ୍ କଂକ୍ରିଟ୍ ଦେଇ ତିଆରି ହେଇଥିଲା। ଇଏ ଗୋଟେ ପୁରା ପାହାଡ଼ର ପାହାଡ଼କୁ ପୁରା ତା ମୁଣ୍ଡ ପଟୁ ପୁରା ସମ୍ମାନ କରି ଇଏ ସାୟଦ ଏଣ୍ଟ୍ରାନ୍ସ ଏଟା ଏଣ୍ଟ୍ରାନ୍ସ ଥିଲା ବୋଧେ। ଶହେ ବର୍ଷ ତଳର ଘର, ଆପଣମାନଙ୍କୁ ଦେଖିବାକୁ ଏତେ କଷ୍ଟ କରିବାକୁ ପଡ଼ୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।
100 ବର୍ଷ ତଳର ସାଇଜ୍ ଇଏ ଲାଟ୍ରିନ୍ ବାଥରୁମ୍ ଚାଲନ୍ତୁ ସାଙ୍ଗମାନେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଏଠି ଆଉ କିଛି ପ୍ରୋବ୍ଲେମ୍ ଟିକେ ହେଇଗଲା, ଛାଡ଼ନ୍ତୁ ସେସବୁ କଥା, ସେଟା ତ ସବୁ ନୀତିଦିନିଆ କଥା ହେଇଗଲାଣି ଏମିତିଆ ଜାଗାରେ ଖାସ କରିକି। ଚାଲନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ, ଏଇ ଟାଇପ୍ର କଣ୍ଟେଣ୍ଟ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍ଟିକି। ହଉ, ନମସ୍କାର, ଜୟ ଜଗନ୍ନାଥ। 100 ବର୍ଷ ତଳର କେତେ ଟଙ୍କା ଖର୍ଚ୍ଚ ହେଇଥିବ ଜାଣିଛ? ୟା ଭିତରେ କେତେ ପଇସା ଖର୍ଚ୍ଚ ହେଇଥିବ? ଏମିତିଆ ପ୍ଲେସ୍ରେ ତୁମେ ଟୁର୍? ଚାଲ ଚାଲ ଯିବା, ସେଇ ଜାଗାକୁ ଯିବା।